କେବଳ ଗୋଟେ କାହାଣୀ ନୁହଁ। ଏହି କାହାଣୀ କେବେ ଗୋଟେ କାହାଣୀ ନୁହଁ, ଏହା ମୋ ଜୀବନର ଗୋଟେ ସତ୍ୟ। ଏକ ଏମିତି ସତ୍ୟ ଯାହାକୁ ମୁଁ ବହୁତ ଡେରିରେ ବୁଝିପାରିଲି। ମୁଁ ଓଡ଼ିଶାର ଏକ ଛୋଟ ଗାଁରେ ଶାନ୍ତିପୁରରେ ଜନ୍ମ ନେଇଥିଲି। ସେ ଗାଁଟି ବହୁତ ସରଳ ଥିଲା, କିନ୍ତୁ ସେଠିର ପ୍ରତ୍ୟେକ ଲୋକଙ୍କର ହୃଦୟ ବହୁତ ବଡ଼ ଥିଲା। ସକାଳୁ ସୂର୍ଯ୍ୟ ଉଦୟ ହେଲେ ଗାଁଟି ସୁନାର ଆଲୋକରେ ଭରି ଯାଉଥିଲା। ପକ୍ଷୀମାନେ ଗାନ ଗାଉଥିଲେ ଓ କ୍ଷେତରେ ସବୁଜ ଧାନ ହାଲକା ପବନରେ ଦୋହଲୁଥିଲା। ସେହି ସୁନ୍ଦର ଗାଁରେ ଥିଲା ମୋ ଛୋଟ ଘର, ଯାହା ବଡ଼ ତ ନଥିଲା, କିନ୍ତୁ ତା ଦେହରେ ଭଲ ପାଇବାର ଅଭାବ ନଥିଲା। ମୋ ବାପା ଗୋଟେ ସାଧାରଣ ଚାଷୀ ଥିଲେ। ସେ ପ୍ରତିଦିନ ସକାଳୁ ଉଠିକି ବିଲକୁ ଯାଉଥିଲେ ଓ ସନ୍ଧ୍ୟାରେ ଥକି ଶରୀର ଘରକୁ ଫେରୁଥିଲେ। ତାଙ୍କ ହାତରେ ଛାଲ ପଡ଼ିଯାଏ, କିନ୍ତୁ ସେ କେବେ ଅଭିଯୋଗ କରୁନଥିଲେ, କାରଣ ତାଙ୍କ ମନରେ କେବଳ ଗୋଟେ ଭାବନା ଥିଲା, ମୋ ପୁଅ ଦିନେ ନା ଦିନେ ବଡ଼ ମଣିଷ ହେବ। ମୋ ମା ନିଜେ ନ ଖାଇ ସବୁବେଳେ ମୋ ପାଇଁ ଭଲ ଭଲ ଖାଦ୍ୟ କରିକି ରଖୁଥିଲା। ମୋ ସ୍କୁଲରୁ ଫେରିଲେ ସେ ଘର ଦ୍ୱାରରେ ବସି ଅପେକ୍ଷା କରୁଥିଲା। ମୁଁ ଆସି ପହଞ୍ଚିଲା ପରେ ମୋତେ କହୁଥିଲା, ଆସିଗଲୁ ପୁଅ। ମୁଁ ତା ଆଞ୍ଚଳରେ ବସି ଖାଉଥିଲି ଓ ସେହି ସମୟଟି ମୋ ପାଇଁ ସବୁଠୁ ବଡ଼ ସୁଖ ଥିଲା। ରାତିରେ ବାପା ଘରକୁ ଫେରିଲେ ସେ ମୋତେ ପାଖରେ ବସେଇ କହୁଥିଲେ ଯେ ଜୀବନରେ ସତ୍ୟ ଓ ପରିଶ୍ରମ ଛାଡ଼ିବା ଉଚିତ ନୁହେଁ। ମୁଁ ଯେତେବେଳେ ଏହି କଥାକୁ ଖେଳନା କରି ନେଉଥିଲି, କିନ୍ତୁ ସେମାନଙ୍କର ଅର୍ଥ କେବଳ ଗଭୀର ଥିଲା। ତାହାକୁ ମୁଁ ବହୁତ ପରେ ବୁଝିଲି। ଛୋଟବେଳେ ମୋ ପାଖରେ ଅଧିକ କିଛି ନଥିଲା, ନା ଦାମୀ ଖେଳନା, ନା ନୂଆ ଜାମାପଟା, କିନ୍ତୁ ମୋ ପାଖରେ ଥିଲା ମୋ ବାପା ମାଆଙ୍କର ଅସୀମ ଭଲ ପାଇବା, ଯାହା ସମସ୍ତ ଧନରୁ ବଡ଼ ଥିଲା। ଧୀରେ ଧୀରେ ମୁଁ ବଡ଼ ହେବାକୁ ଲାଗିଲି ଓ ସ୍କୁଲରେ ଭଲ ପଢ଼ୁଥିଲି। ଶିକ୍ଷକମାନେ ମୋତେ ପ୍ରଶଂସା କରୁଥିଲେ ଓ ଗାଁ ଲୋକମାନେ ବି ମଧ୍ୟ କହୁଥିଲେ, ଏଇ ପୁଅ ଦିନେ ନା ଦିନେ ବଡ଼ ଲୋକ ହେବ। ଏହି କଥା ମୋ ମନରେ ଗୋଟେ ସ୍ୱପ୍ନ ତିଆରି କଲା। ମୁଁ ଭାବିଲି ଯେ ମୁଁ ଗାଁ ଛାଡ଼ି ସହରକୁ ଯିବି, ବଡ଼ ହେବି, ବହୁତ ଟଙ୍କା କମେଇବି। ଦିନେ ମୋ ବାପାଙ୍କୁ କହିଲି ଯେ ମୁଁ ସହରକୁ ପଢ଼ିବାକୁ ଯିବି। ସେ କିଛି ସମୟ ପାଇଁ ଚୁପ୍ ହୋଇଗଲେ। ମା ଆଖିରେ ଲୁହ ଆସିଗଲା, କିନ୍ତୁ ସେମାନେ ସେ ସ୍ୱପ୍ନକୁ ଭାଙ୍ଗିବାକୁ ଚାହିଁଲେ ନାହିଁ। ବାପା ହସିକି କହିଲେ, ତୁ ଯା ପୁଅ, ଆମେ ସବୁ କରିଦେବୁ। ସେହି ସମୟରେ ମୁଁ ବୁଝିପାରିନଥିଲି ଯେ ଏସବୁ ଶବ୍ଦ ଭିତରେ କେତେ ବଡ଼ ତ୍ୟାଗ ଲୁଚି ରହିଛି। ମୋ ପଢ଼ା ପାଇଁ ବାପା ଆଉ ଅଧିକ କାମ କରିବା ଆରମ୍ଭ କଲେ। ସେ ଦିନ ରାତି ପରିଶ୍ରମ ଥିଲେ ଓ ସେ ଦିନ ରାତି ପରିଶ୍ରମ କରୁଥିଲେ ଓ ମା ନିଜର ଗହଣା ବିକ୍ରି କରିଦେଲେ। କିନ୍ତୁ ସେମାନେ କେବେ ମୋତେ ଏ ବିଷୟରେ କହିଲେ ନାହିଁ। ସେମାନେ କେବଳ ଚାହୁଁଥିଲେ ଯେ ମୁଁ ଭଲ ପଢ଼ି ଜୀବନରେ ଆଗକୁ ବଢ଼େ। ଦିନେ ସେହି ସମୟ ଆସିଲା ଯେ ମୁଁ ସହରକୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲି। ମୋ ମା ମୋ ପାଇଁ ଖାଦ୍ୟ ବାନ୍ଧିଦେଲା। ବାପା ମୋତେ ଗାଁ ବାହାର ପର୍ଯ୍ୟନ୍ତ ଛାଡ଼ି ଆସିଲେ। ସେମାନଙ୍କ ଆଖିରେ ଲୁହ ଥିଲା, କିନ୍ତୁ ସେମାନେ ମୋ ସାମ୍ନାରେ ହସିଥିଲେ, ଯେପରି ମୁଁ ଦୁଃଖିତ ନ ହେଉ। ମୁଁ ଖୁସି ଥିଲି କାରଣ ମୁଁ ମୋ ସ୍ୱପ୍ନ ପଛରେ ଯାଉଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ସେହି ସ୍ୱପ୍ନ ପଛରେ ଦୌଡ଼ିବା ସମୟରେ ମୁଁ ମୋ ଜୀବନର ସବୁଠୁ ମୂଲ୍ୟବାନ ଲୋକଙ୍କୁ ଧୀରେ ଧୀରେ ହରାଇଦେବି। ସହରକୁ ଆସିବା ପରେ ମୋ ଜୀବନରେ ଧୀରେ ଧୀରେ ବଦଳିବାକୁ ଲାଗିଲା। ଗାଁର ସହର ଜୀବନଠାରୁ ସହର ଚକମକିଆ ଦୁନିଆ ସମ୍ପୂର୍ଣ୍ଣ ଅଲଗା ଥିଲା। ଏଠାରେ ବଡ଼ ବଡ଼ ଘର ଆଲୋକରେ ଭରିଥିଲା, ରାସ୍ତା, ଦୌଡ଼ୁଥିବା ଲୋକମାନେ, ସବୁକିଛି ମୋ ପାଇଁ ନୂଆ ଥିଲା। ଆରମ୍ଭରେ ତ ମୋତେ ବହୁତ ଭୟ ଲାଗୁଥିଲା, କାହିଁକିନା ମୁଁ ଏକା ଥିଲି। ମା ବାପାଙ୍କ ସେଇ ସ୍ନେହ ଓ ସାହାରା ମୋ ସାଥିରେ ନଥିଲା। କିନ୍ତୁ ଧୀରେ ଧୀରେ ମୁଁ ସେହି ପରିବେଶରେ ଖାପ ଖୁଆଇ ଲାଗିଲି। ନୂଆ ସାଙ୍ଗମାନେ ମିଳିଲେ, ନୂଆ ଅଭ୍ୟାସ ହେଲା, ମୋ ଜୀବନ ଗତି ଆଉ ତେଜ ହୋଇଗଲା। ପ୍ରଥମେ ମୁଁ ପ୍ରତିଦିନ ମାଆଙ୍କୁ ଫୋନ୍ କରୁଥିଲି। ସେ ପଚାରୁଥିଲେ, ଖାଇଲୁଣି ପୁଅ? ମୋ ବାପା କହୁଥିଲେ, ଭଲ ପଢ଼ୁଛୁ ନା? ସେହି ସମୟରେ ମୋ ମନକୁ ଶାନ୍ତି ମିଳୁଥିଲା। କିନ୍ତୁ ଦିନ ଯିବା ସହିତ ସବୁକିଛି ବଦଳିଗଲା। ପଢ଼ାର ଚାପ, ନୂଆ ସାଙ୍ଗମାନଙ୍କ ସହିତ ସମୟ କଟାଇବା
ଓ ସହର ଆକର୍ଷଣ ଏହିସବୁ ମୋତେ ଧୀରେ ଧୀରେ ମୋ ପୁରୁଣା ଜୀବନକୁ ଦୂର କରିଥିଲା। ମୁଁ ମାଆଙ୍କୁ ଫୋନ୍ କରିବାକୁ ଭୁଲି ଯାଇଥିଲି। ବାପାଙ୍କ ସହ କଥା ହେବା ପାଇଁ ସମୟ ମିଳୁନଥିଲା। ଧୀରେ ଧୀରେ ସେମାନଙ୍କ ସହିତ ମୋ ଦୂରତା ବଢ଼ିବାକୁ ଲାଗିଲା। ପ୍ରଥମେ ମୁଁ ପ୍ରତିଦିନ କଥା ହେଉଥିଲି, ପରେ ସପ୍ତାହରେ ଥରେ, ତାପରେ ମାସକରେ ଥରେ। ଶେଷରେ ଏମିତି ହେଲା ଯେ ମୁଁ ସେମାନଙ୍କୁ ଫୋନ୍ କରିବାକୁ ମଧ୍ୟ ଛାଡ଼ିଦେଲି। ସେଇପଟେ ମୋ ମାଆ ପ୍ରତିଦିନ ମୋ ଫୋନ୍ ଅପେକ୍ଷା କରୁଥିଲେ। ମୋ ଘର ଦ୍ୱାରରେ ବସି ରହୁଥିଲେ ଓ ଭାବୁଥିଲେ ଯେ ଆଜି ମୋ ପୁଅ ଫୋନ୍ କରିବ। ବାପା ମଧ୍ୟ ବାହାରୁ ଥକି ଘରକୁ ଫେରିଲେ ମାଆକୁ ପଚାରୁଥିଲେ, ପୁଅ ଫୋନ୍ ଆସିଥିଲା କି? ମୋ ମାଆ ଚୁପ୍ ରହିଯାଉଥିଲା। ସେମାନଙ୍କ ଆଖିରେ ଲୁହ ଆସିଥିଲା, କିନ୍ତୁ ସେମାନେ କେବେ ମୋତେ କହୁନଥିଲେ ଯେ ସେମାନେ କେତେ ଏକା ଅନୁଭବ କରୁଛନ୍ତି। ଏଠାରେ ସହରରେ ମୁଁ ମୋ ସ୍ୱପ୍ନ ପଛରେ ଦୌଡ଼ୁଥିଲି। ମୁଁ ବଡ଼ ହେବାକୁ ଚାହୁଁଥିଲି, ଧନୀ ହେବାକୁ ଚାହୁଁଥିଲି ଓ ଏଇ ଦୌଡ଼ରେ ମୁଁ ଭୁଲି ଯାଇଥିଲି ଯେ ମୋ ସଫଳତା ପଛରେ କିଏ ଅଛନ୍ତି। ମୁଁ ନୂଆ ଲୋକମାନଙ୍କ ସହ ବୁଲୁଥିଲି, ନୂଆ ଜୀବନର ଆନନ୍ଦ ଉଠାଉଥିଲି, କିନ୍ତୁ ମୋ ମାଆ ବାପା ଯେ ମୋ ପାଇଁ ତ୍ୟାଗ କରିଥିଲେ ସେଥିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି। ଧୀରେ ଧୀରେ ମୋ ମନରେ ଗୋଟେ ଅହଙ୍କାର ଆସିଗଲା। ମୁଁ ଭାବିବାକୁ ଲାଗିଲି ଯେ ମୁଁ ଏବେ ବଡ଼ ହୋଇଯାଇଛି, ସବୁକିଛି ନିଜେ କରିପାରିବି ଓ ମୋତେ କାହାର ଆବଶ୍ୟକତା ନାହିଁ। ଏହି ଭାବନା ମୋତେ ଆଉ ଅଧିକ ଦୂରକୁ ନେଇଗଲା। ଦିନେ ମାଆ ମୋତେ ଫୋନ୍ କଲେ। ସେ କହିଲେ, ପୁଅ କେମିତି ଅଛୁ? ମୁଁ ବହୁତ ବ୍ୟସ୍ତ ଥିଲି। ମୁଁ କେବଳ କହିଲି, ହଁ ମୁଁ ଭଲ ଅଛି, ମୋତେ ସମୟ ନାହିଁ, ପରେ କଥା ହେବି ଓ ଫୋନ୍ଟା କାଟିଦେଲି। ସେଇ ଛୋଟ କଥାରେ ସେତେବେଳେ ମୋ ପାଇଁ ସାଧାରଣ ଥିଲା, କିନ୍ତୁ ସେଇ କଥା ମୋ ମାଆର ହୃଦୟକୁ ବହୁତ ଯନ୍ତ୍ରଣା ଦେଇଥିଲା। ମୁଁ ଜାଣିନଥିଲି। ଧୀରେ ଧୀରେ ମୋ ମାଆ ବାପାଙ୍କ ମଧ୍ୟରେ ଦୂରତା ଏତେ ବଢ଼ିଗଲା ଯେ ଆମେ ଏକା ପରିକା ଜୀବନରୁ ପ୍ରାୟ ଅଲଗା ହେଇଗଲୁ ଏବଂ ମୁଁ ଏହାକୁ ବୁଝିପାରିନଥିଲି ଯେ ମୁଁ ଧୀରେ ଧୀରେ ମୋ ଜୀବନରେ ସବୁଠୁ ମୂଲ୍ୟବାନ ସମ୍ପର୍କକୁ ହରାଇ ଯାଉଛି। ସମୟ ଏଭଳି ଗଡ଼ି ଯାଉଥିଲା ଓ ମୁଁ ମୋ ଜୀବନରେ ବ୍ୟସ୍ତ ହୋଇପଡ଼ୁଥିଲି, କିନ୍ତୁ ସେହି ବ୍ୟସ୍ତତାର ମଧ୍ୟରେ ମୁଁ ଏକ ମହାନ ସତ୍ୟତାକୁ ଅନୁଦେଖା କରୁଥିଲି। ମୋ ମାଆ ବାପାଙ୍କର ବଢ଼ୁଥିବା ବୟସ ଓ ସେମାନଙ୍କର ଏକାତ୍ମ। ଏକ ଦିନ ସନ୍ଧ୍ୟାବେଳେ ମୁଁ ମୋ କାମରୁ ବହୁତ ବ୍ୟସ୍ତ ଥିଲି। ମୋବାଇଲ ଫୋନ୍ଟି ବାଜିଲା। ମୁଁ ଦେଖିଲି ମାଆଙ୍କ ଫୋନ୍ ଆସିଛି। କିଛି ମୁହୂର୍ତ୍ତ ପାଇଁ ମୁଁ ଭାବିଲି ଫୋନ୍ଟି ଧରିବି କି ନାହିଁ, କାରଣ ମୁଁ ସେତେବେଳେ ଗୋଟେ ଜରୁରୀ କାମରେ ବ୍ୟସ୍ତ ଥିଲି। କିନ୍ତୁ ଶେଷରେ ମୁଁ ଫୋନ୍ଟି ଧରିଲି। ଫୋନ୍ର ଅନ୍ୟ ପାର୍ଶ୍ୱରେ ମାଆଙ୍କର ହାଲକା ଓ କମ୍ପିତ ଶବ୍ଦ ଆସିଲା। ମାଆ କହିଲା, ପୁଅ, ତୋର ବାପା ଭଲ ନାହିଁ। କେତେଦିନ ହେଲା ଶରୀର ଖରାପ। ଡାକ୍ତର କହୁଛନ୍ତି ତୁ ଥିଲେ ଭଲ ହେବ। ତାଙ୍କର ଶବ୍ଦରେ ଏକ ଅଜଣା ଭୟ ଥିଲା, ଏକ ଆଶା ଥିଲା ଯେ ମୁଁ ସବୁକିଛି ଛାଡ଼ି ତୁରନ୍ତ ଯାଇ ପହଞ୍ଚିବି। କିନ୍ତୁ ସେତେବେଳେ ମୋ ମନ ଏତେ କଠୋର ହୋଇଯାଇଥିଲା ଯେ ମୁଁ ସେଇ ଭାବନାକୁ ବୁଝିପାରିଲି ନାହିଁ। ମୁଁ କେବଳ ଏତିକି କହିଲି, ମା, ମୁଁ ବହୁତ ବ୍ୟସ୍ତ ଅଛି, ମୁଁ ଏବେ ଆସିପାରିବି ନାହିଁ, ତୁମେ ଔଷଧ ନିଅ, ଏବଂ ମୁଁ ଫୋନ୍ କାଟିଦେଲି। ସେହି ମୁହୂର୍ତ୍ତରେ ମୁଁ ଜାଣିନଥିଲି ଯେ ମୁଁ ମୋ ଜୀବନର ସବୁଠୁ ବଡ଼ ଭୁଲ କରୁଛି। ସେହି ରାତିରେ ମୋ ମା ସମ୍ଭବତଃ ସାରା ରାତି ଘୁମାନ୍ତି ନଥିଲା। ସେ ବାପାଙ୍କ ପାଖରେ ବସି ରହୁଥିଲେ, ତାଙ୍କ ହାତ ଧରିଥିଲେ ଓ ମନେ ମନେ ପ୍ରାର୍ଥନା କରୁଥିଲେ ଯେ ତାଙ୍କ ପୁଅ ଏକାଥରେ ଆସିଯାଉ। କିନ୍ତୁ ମୁଁ ଆସିଲି ନାହିଁ। କିଛି ଦିନ ପରେ ପୁଣି ଫୋନ୍ ଆସିଲା, କିନ୍ତୁ ଏଥର ଫୋନ୍ ମାଆଙ୍କ ନୁହେଁ, ପଡ଼ୋଶୀଙ୍କର ଥିଲା। ତାଙ୍କର ଶବ୍ଦ ଗମ୍ଭୀର ଥିଲା, ପୁଅ, ତୁ ତୁରନ୍ତ ଆସ, ତୋ ବାପା। ଏତିକି ଶୁଣି ମୋ ହୃଦୟ ଧଡ଼କି ଯାଇଲା। ମୁଁ ସବୁକିଛି ଛାଡ଼ି ଗାଁକୁ ଦୌଡ଼ିଲି, କିନ୍ତୁ ସେତେବେଳେ ବହୁତ ଡେରି ହୋଇଯାଇଥିଲା। ମୁଁ ଘରକୁ ପହଞ୍ଚିଲି, ଦେଖିଲି ମୋ ବାପା ନୀରବ ଭାବରେ ପଡ଼ି ରହିଛନ୍ତି। ତାଙ୍କ ଆଖି ବନ୍ଦ, ମୁହଁରେ ଏକ ଶାନ୍ତି, କିନ୍ତୁ ସେଇ ଶାନ୍ତି ମୋ ପାଇଁ ସବୁଠୁ ବଡ଼ ବ୍ୟଥା ହୋଇଗଲା। ମୁଁ ତାଙ୍କ ପାଖରେ ବସିଗଲି, ତାଙ୍କ ହାତ ଧରିଲି, କିନ୍ତୁ ସେ ହାତ ଆଉ ଗରମ ନଥିଲା। ସେହି ମୁହୂର୍ତ୍ତରେ ମୋତେ ଲାଗିଲା ଯେ ମୋ ସମ୍ପୂର୍ଣ୍ଣ ଜୀବନ ଶୂନ୍ୟ ହୋଇଗଲା। ମୋ ଆଖିରୁ ଲୁହ ଥାମୁ ନଥିଲା। ମୁଁ ଜୋରରେ କାନ୍ଦିଲି, କହିଲି, ବାପା, ମୁଁ ଆସିଗଲି, ଆଖି ଖୋଲନ୍ତୁ। କିନ୍ତୁ ସେ ଆଖି ଆଉ କେବେ ଖୋଲିଲା ନାହିଁ। ମୋ ପାଖରେ ବସିଥିଲେ, ତାଙ୍କ ଆଖି ଲୁହରେ ଭରି ଯାଉଥିଲା।
କିନ୍ତୁ ସେ କିଛି କହୁନଥିଲେ। ସେଇ ନୀରବତା ମୋତେ ଆଉ ଅଧିକ ଭାଙ୍ଗି ଦେଉଥିଲା। ସେହିଦିନ ମୁଁ ପ୍ରଥମ ଥର ପାଇଁ ବୁଝିଲି ଯେ ମୁଁ କ'ଣ ହରାଇଦେଲି। ମୁଁ ସେହି ଲୋକକୁ ହରାଇଦେଲି ଯିଏ ସାରା ଜୀବନ ମୋ ପାଇଁ ପରିଶ୍ରମ କରୁଥିଲେ, ଯିଏ ମୋ ସ୍ୱପ୍ନ ପାଇଁ ନିଜ ସବୁ କିଛି ତ୍ୟାଗ କରିଦେଇଥିଲେ। ଏବଂ ସବୁଠୁ ବଡ଼ କଥା, ମୁଁ ତାଙ୍କର ଶେଷ ସମୟରେ ତାଙ୍କ ପାଖରେ ନଥିଲି। ସେଇ ଭୁଲ ମୋ ଜୀବନର ସବୁଠୁ ବଡ଼ ପଶ୍ଚାତାପ ହୋଇ ରହିଗଲା। ସେହିଦିନ ମୋ ମନରେ ଥିବା ଅହଙ୍କାର ଭାଙ୍ଗି ଯାଇଥିଲା। ମୋ ଆଖି ଖୋଲିଗଲା ଓ ମୁଁ ବୁଝିଗଲି ଯେ ଜୀବନରେ ସବୁଠୁ ମୂଲ୍ୟବାନ କ'ଣ। କିନ୍ତୁ ସେତେବେଳେ ବହୁତ ଡେରି ହୋଇଯାଇଥିଲା। ବାପାଙ୍କୁ ହରାଇବା ପରେ ମୋ ଜୀବନରେ ସବୁ କିଛି ବଦଳିଗଲା। ଯେଉଁ ସହର ମୋ ପାଇଁ ସ୍ୱପ୍ନର ଦୁନିଆ ଲାଗୁଥିଲା, ସେଇ ଏବେ ଶୂନ୍ୟ ଓ ଅର୍ଥହୀନ ଲାଗିବାକୁ ଲାଗିଲା। ମୋ ମନରେ ଗୋଟେ ଭାରି ଶୂନ୍ୟତା ଥିଲା। ସେଇ ଶୂନ୍ୟତାକୁ କୌଣସି ସଫଳତା, କୌଣସି ଧନ, କୌଣସି ଖୁସି ପୂରଣ କରିପାରୁନଥିଲା। ମୁଁ ଗାଁରେ ରହିବାକୁ ଠିକ୍ କଲି, କାରଣ ଏବେ ମୋ ପାଖରେ ଥିଲା ମୋ ମା', ଯିଏ ଏବେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ। ସେ ଘରର ଏକ କୌଣସି ଚୁପଚାପ ବସି ରହୁଥିଲେ। ତାଙ୍କ ଆଖିରେ ଥିଲା ଅସୀମ ଦୁଃଖ, କିନ୍ତୁ ସେ କେବେ ମୋ ସାମ୍ନାରେ ତାହାକୁ ଦେଖାଉନଥିଲେ। ମୁଁ ତାଙ୍କ ପାଖରେ ବସିଥିଲି। ମୋ ମନରେ ଅନେକ କଥା ଥିଲା, କିନ୍ତୁ ଶବ୍ଦ ବାହାରୁ ନଥିଲା। ଶେଷରେ ମୁଁ କାନ୍ଦିକି କହିଲି, ମା', ମୋତେ କ୍ଷମା କରିଦେ। ମୁଁ ବହୁତ ବଡ଼ ଭୁଲ କରିଦେଲି। ମୋ ଶବ୍ଦ କମ୍ପି ଯାଉଥିଲା, ଆଖିରେ ଲୁହ ବି ଝରି ଯାଉଥିଲା ଓ ମୋ ମନରେ କେବଳ ଏକ ପଶ୍ଚାତାପ ଥିଲା ଯେ ମୁଁ ମୋ ବାପାଙ୍କୁ ଶେଷରେ ଦେଖିପାରିଲି ନାହିଁ, ତାଙ୍କ ସହ କିଛି କଥା ହେଇପାରିଲି ନାହିଁ। ମୋର ମା' ମୋ ମୁହଁକୁ ଦେଖି ହସିଲେ। ସେଇ ହସରେ ଦୁଃଖ ଥିଲା, କିନ୍ତୁ ସେଥିରେ ମାତୃସ୍ନେହର ଗଭୀରତା ମଧ୍ୟ ଥିଲା। ସେ ହାଲକା ଶବ୍ଦରେ କହିଲେ, ପୁଅ, ମା' ବାପ କେବେ ନିଜ ସନ୍ତାନକୁ ଦୋଷ ଦେଉନଥାନ୍ତି। ଆମେ ସବୁବେଳେ ତୁମ ଖୁସି ଚାହୁଁଥାଉ। ସେଇ କଥା ଶୁଣି ମୋ ହୃଦୟ ଆଉ ଭାଙ୍ଗିଗଲା। ମୁଁ ବୁଝିଗଲି ଯେ ଯେତେ ବଡ଼ ଭୁଲ କରିଥାଉ ନା ନାହିଁ, ମା' ବାପା ଆମକୁ କେବେ ଛାଡ଼ି ନାହାନ୍ତି। ସେମାନେ ସବୁବେଳେ ଆମକୁ ଭଲ ପାଆନ୍ତି। ସେଇ ଦିନରୁ ମୁଁ ମୋ ମା'ଙ୍କ ସହିତ ସମୟ କଟାଇବା ଆରମ୍ଭ କଲି। ସକାଳୁ ଉଠି ତାଙ୍କ ସହ କଥା ହୁଏ। ସେ ମୋ ପାଇଁ ଖାଦ୍ୟ ବନାଉଥିଲେ, ମୁଁ ତାଙ୍କ ପାଖରେ ବସି ଖାଉଥିଲି। ଧୀରେ ଧୀରେ ମୁଁ ସେହି ସୁନ୍ଦର ଦିନଗୁଡ଼ିକୁ ପୁଣି ଅନୁଭବ କରିବାକୁ ଲାଗିଲି, ଯାହାକୁ ମୁଁ ଏକ ଦିନ ଅବହେଳା କରୁଥିଲି। କିନ୍ତୁ ଏଇ ଖୁସିର ମଧ୍ୟରେ ମୋ ମନରେ ଗୋଟେ ଦୁଃଖ ସାଧାରଣ ରହିଯାଇଥିଲା। ମୁଁ ମୋ ବାପାଙ୍କୁ ଫେରାଇ ପାରିବି ନାହିଁ। ସେହି ଅଭାବ କେବେ ପୂରଣ ହେବ ନାହିଁ। ସମୟ ଗଡ଼ିଗଲା। ମୁଁ ମୋ ଜୀବନକୁ ପୁଣି ସଜାଇଲି, କିନ୍ତୁ ଏବେ ମୋ ଚିନ୍ତାଧାରା ପରିବର୍ତ୍ତନ ହୋଇଯାଇଥିଲା। ମୁଁ ବୁଝି ଯାଇଥିଲି ଯେ ଜୀବନରେ ସବୁଠୁ ବଡ଼ ଧନ ହେଉଛି ମା' ବାପାର ଭଲ ପାଇବା। ଧନ, ସଫଳତା, ଆଡ଼ମ୍ବର ସବୁ ପରେ ଆସେ, କିନ୍ତୁ ମା' ବାପ ଥିଲେ ହିଁ ଜୀବନର ସତ୍ୟ ସୁଖ ଅଛି। ଏବେ ମୁଁ ଯେତେବେଳେ ଗାଁ ରାସ୍ତାରେ ଚାଲୁଥିଲି, ମୋତେ ବାପାଙ୍କର ସେଇ କଥା ମନେ ପଡ଼ୁଥିଲା, ପୁଅ, ସତ୍ୟ ପରିଶ୍ରମକୁ କେବେ ଛାଡ଼ିବ ନାହିଁ। ମୁଁ ଏବେ ସେଇ କଥାର ମୂଲ୍ୟ ବୁଝିପାରୁଥିଲି। ମୁଁ ମୋ ମା'କୁ ଦେଖିକି ବୁଝିପାରିଲି ଯେ ମା' ବାପ କାହିଁକି ଭଗବାନ ସହିତ ତୁଳନା କରାଯାଏ। ସେମାନେ ଆମ ପାଇଁ ସବୁକିଛି ତ୍ୟାଗ କରନ୍ତି, ଆମକୁ ଭଲ ପାଆନ୍ତି। ସେମାନେ ଆମ ପାଇଁ ସବୁକିଛି ତ୍ୟାଗ କରନ୍ତି, ଆମକୁ ଭଲ ପାଆନ୍ତି ଓ କେବେ କିଛି ଆଶା କରୁନଥାନ୍ତି। ଶେଷରେ ମୁଁ ଏତିକି କହିବାକୁ ଚାହେଁ, ଜୀବନରେ ସବୁକିଛି ପୁଣି ମିଳିପାରେ, କିନ୍ତୁ ମା' ବାପ ପୁଣି କେବେ ମିଳିବେ ନାହିଁ। ସେମାନେ ଥିବାବେଳେ ସେମାନଙ୍କୁ ଭଲ ପାଆନ୍ତୁ, ସମ୍ମାନ କରନ୍ତୁ ଏବଂ ସମୟ ଦିଅନ୍ତୁ। ତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ, କାରଣ ଏକ ଦିନ ଏମିତି ଆସିବ ଯେ ଆପଣ ଚାହିଁଲେ ମଧ୍ୟ ସେମାନଙ୍କୁ ଫେରାଇ ପାରିବ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ବାପା ମା'ଙ୍କୁ ସବୁବେଳେ ଖୁସି ଦିଅନ୍ତୁ।